କୋଟିଆ ପ୍ରସଙ୍ଗରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିସ୍ଫୋରକ ବୟାନ, ପ୍ରଶାସନିକ ସ୍ତରରେ ହୋଇଛି ଅବହେଳା, ଦଳରେ ସବୁ ଠିକ୍ ଘଟୁଛି ବୋଲି କହିବା ଲୋକ ମୁଁ ନୁହେଁ। ସେପଟେ ନରସିଂହ କହିଲେ ସାହସ ଥିଲେ ବିଧାନସଭାରେ ଉଠାନ୍ତୁ ପ୍ରସଙ୍ଗ। ଗଜପତି ମୋହନାରେ ଓଲଟିଲା ବରଯାତ୍ରୀ ଗାଡ଼ି, ଦୁର୍ଘଟଣାରେ ଦୁଇରୁ ଅଧିକ ମୃତ, କୋଡ଼ି ଆହତ। ଜାମୁଠୋଲ ଗାଁରୁ ତୁମନ ଗାଁକୁ ଯାଉଥିଲେ ବରଯାତ୍ରୀ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଚେନ୍ନାଇରେ ଇଂଲଣ୍ଡ ଜିତ୍, ଦ୍ୱିତୀୟ ଟେଷ୍ଟରେ 317 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଅକ୍ଷରଙ୍କୁ 5, ଅଶ୍ୱିନଙ୍କୁ 3 ୱିକେଟ୍, ସିରିଜ 1-1ରେ ବରାବର। ପୁରୀ ବଗଲା ଧର୍ମଶାଳା ବିବାଦୀୟ ଜାଗା ପ୍ରସଙ୍ଗ, ବିବାଦୀୟ ଜମିରେ ଭୂମିପୂଜା କଲେ ବିସ୍ଥାପିତ ବଟକୃଷ୍ଣ ମୁଦ୍ରା, ଘଟଣାସ୍ଥଳରେ ବିଜେପିର ଜୋରଦାର ପ୍ରତିବାଦ। ନୟାଗଡ଼ ନାବାଳିକା ପରି ହତ୍ୟା ମାମଲା, ଚିଲ୍ଡ୍ରେନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଓଡ଼ିଶା ସୀମାରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ, ସମ୍ପୂର୍ଣ୍ଣ ଦସ୍ତାବିଜ ଦେବାକୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଏଆର୍ଙ୍କ ସହ ଆସନ୍ତା ସତ୍ରରେ ଭିଡ଼ିଓ କନ୍ଫରେନ୍ସିଂ, 19ରେ କୋଟିଆ ଶୁଣାଣି। ପୁଣି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର, ପୁଅକୁ ଟ୍ରଲିରେ ବୋହିଲା ବୁଢ଼ା ବାପା, ଆମ୍ବୁଲାନ୍ସ ନ ଆସିବାରୁ 6 କିଲୋମିଟର ଟ୍ରଲିରେ ଗଲେ ମେଡିକାଲ, କଂଗ୍ରେସର ବନ୍ଦ ଡାକରା ଯୋଗୁଁ ବଢ଼ିଥିଲା ଗୋପାଳଙ୍କ ଦୁଃଖ। ଏବଂ ଆଜି ପବିତ୍ର ଶ୍ରୀପଞ୍ଚମୀ, ଧରାବତରଣ କଲେ ବିଦ୍ୟାଦାୟିନୀ ମା ସରସ୍ୱତୀ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପୂରା ପରିବେଶ, ମହାମାରୀ ପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ବନ୍ଦ, ବିନା ଆଡମ୍ବରରେ ଚାଲିଛି ପୂଜା। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।